আবে লোচন আবে দেখিলু ଏ ଆମ ମନୁଆଟା କିରେ ଏଁ ତା ସ୍ତ୍ରୀ କୁଆଡ଼େ ଧରିକି ଯାଉଛି ଆରେ ଇଏ ବି ସହର ଯାଉଛି ବୋଧେ ଆରେ ନିଜ ଭିଟାମାଟି ଛାଡ଼ିକି କେମିତି ଯାଇପାରୁଛନ୍ତି କେଜାଣି ଆଉ କ'ଣ ମରିବା ପର୍ଯ୍ୟନ୍ତ ଏଠି ପଡ଼ି ରହିବେ? ଆରେ ସହରକୁ ଯାଇ କରିବେ କ'ଣ ସେଠି ବି ତ ସେଇ ମୂଲ ଲାଗିବେ ସେଥିରେ ଅସୁବିଧା କ'ଣ ଅଛି? ଆରେ ସହରରେ ଯାଇକି ମୂଲ ଲାଗିପାରିବେ ଏଠି ନିଜ ମାଟିରେ ଲାଗିଲା ବେଳେ ଅସୁବିଧା ତ ସେମାନଙ୍କର ପରିବାର ଲୋକଙ୍କର ପେଟ ତ ପୋଷି ପାରିବେ ନା। ଆଜି ସରପଞ୍ଚ ସରକାରଙ୍କ ପାଖକୁ ଯାଇଛନ୍ତି ତୁ ଦେଖିବୁ ନିଶ୍ଚୟ କିଛି ନା କିଛି ସମାଧାନର ବାଟ ଏଥରକ ବାହାରିବ ବୁଝିଲେ ଧରଣୀ ଆମ ଗାଁରେ ପ୍ରତିବର୍ଷ ମରୁଡ଼ି ପଡ଼େ ଆଜି ପର୍ଯ୍ୟନ୍ତ ସରକାର କିଛି କରିଛି ନା ଆଗକୁ କରିବ? ତାମାନେ କ'ଣ ତୁ ବି ଗାଁ ଛାଡ଼ିବୁ?